କାଲି ଯୋଉ ଶୁଭମର ବାର୍ଥଡେ ଥିଲା, ସେ ତା ଫିଷ୍ଟଟା ଦେଇନଥିଲା। ଆଜି ଆମକୁ ଚିକେନ ଫିଷ୍ଟ ଦଉଛି। ଯେହେତୁ ଫିଷ୍ଟଟା ସିନୁଅର କତିରେ ହବ, ସେଥିପାଇଁ ମୁଁ ପଳେଇଲି ସିନୁଅର କତିରେ। ମୁଁ ସିନୁଅର କତିରେ ପହଞ୍ଚିଲା ବେଳକୁ ସମସ୍ତେ ପହଞ୍ଚି ସାରିଲେଣି। କଟାକଟି ଦାୟିତ୍ୱ ମାନେ ସିନୁ ଆଗେ। ସିନୁ ଏପଟରେ କଟାକଟି କରୁଛି, ଆମେ ଏପଟରେ ଭାତ ବସେଇ ସାରିଲୁଣି। କିଛି ସମୟ ଭାତ ବସିଲା ପରେ ଭାତ ଆମର ଫୁଲ ରେଡି ହେଇ ସାରିଲାଣି। ଆଉ ସେଥିପାଇଁ ଆମେ ଭାତକୁ ଛାଣିବାରେ ଲାଗି ପଡିଲୁ। ଭାତ ସବୁ ଛଣା ସରିଲା ପରେ ଚିକେନ କଷା ପାଇଁ ଆଳୁକୁ ଆମର ତେଲରେ ଭଜା ଆରମ୍ଭ ହେଇଗଲାଣି। ଯେହେତୁ ଚୁଲିରେ ରନ୍ଧା ହଉଛି, ସେଥିପାଇଁ ମତେ ଦାୟିତ୍ୱ ଦେଇଥିଲେ, ମୁଁ ଚୁଲି ଜଳେଇବି। ଆଉ ତାପରେ ଆମର ଆଳୁ ଭଜା ପୁରା ହେଇଯାଇଥିଲା। ଆଉ ତାପରେ ସେଇ ଭଜା ହେଇଥିବା ଆଳୁକୁ ସେ କଢା ହେଇଗଲା ଅଲଗା ଜାଗାରେ। ଆଉ ତାପରେ ଚିକେନ କଷା ପାଇଁ ସବୁ ତେଲରେ ପକାଇଗଲା କଟା ପିଆଜକୁ। ଆଉ ତାପରେ ଆମେ ପିଆଜକୁ ଟିକେ ନାଲି ନାଲି ହବା ପାଇଁ ଛାଡ଼ିଦେଲୁ। ଆଉ ଏପଟରେ ଭଜା ହେଇଥିବା ଆଳୁକୁ ସବୁ ଗୋଟେ ଗୋଟେ ଉଠେଇଲେ। ଆଉ ମୁଁ ବି ଲେଟ୍ ନ କରି ଗୋଟେ ଉଠେଇଦେଲି। ଆଉ ଆମେ ଆଳୁ ଖାଇବା ଭିତରେ ଏପଟରେ ଚିକେନ କଷା ପୁରା ରେଡି ହେଇସାରିଲାଣି। ଯାହା କୁହ, ଚିକେନ କଷା ପୁରା ଅଲଗା ପ୍ରକାର ବାସୁଥିଲା। ସେପଟରେ ଚିକେନ ତରକାରୀ ହଉଛି, ମୁଁ ଏପଟରେ ପଳେଇ ଆସିଲି ଡିଜେ କରି। ଯାହା କୁହ, ରୁମ୍ ଭିତରେ ଡିଜେ ରେ ପୁରା ଅଲଗା ପ୍ରକାର ବାଜୁଥିଲା। ଆମେ ସବୁ କବାଟ ଝରକା ବନ୍ଦ କରିସାରିଲା ପରେ ଡିଜେ ବଜେଇକି ନାଚିଲୁ। ଆମେ ନାଚିଲା ଭିତରେ ଆମର ହେପଟରେ ଚିକେନ କଷା ପୁରା ରେଡି ହେଇଯାଇଥିଲା। ଆଉ ତାପରେ ଆମକୁ ଡାକିଲେ, ତମେ ଆସ, ଖାଇଦବ, ତାପରେ ନାଚିବ। ଆଉ ତାପରେ ମୁଁ ଚିକେନ ତରକାରୀ ଗୋଟେ କ୍ଲିପ୍ ନେଇଗଲି। ଯେତେବେଳେ ଚିକେନ ତରକାରୀ ଢାଙ୍କଣଟା ଖୋଲିଦେଲା, ଏତେ ଜୋରେ ବାସ୍ନା ହଉଥିଲା, ବାସ୍ନାରେ ପେଟ ପୁରିଯିବ। ଯେହେତୁ ଟାଇମ ଲେଟ୍ ହେଇଗଲାଣି, ସେଥିପାଇଁ ଆମକୁ କହିଲେ ବସ ବସ ବୋଲି। ଆଉ ତାପରେ ଆମେ ସବୁ ଖାଇବାକୁ ବସିଗଲୁ। ଆମେ ସମସ୍ତେ ବସିଥିଲୁ। କାହ୍ନା, ସିନୁ, ମଧୁ ହେରିକା ବାଢୁଥିଲେ। ଯେହେତୁ ସିନୁ ହେରିକା ଟିକେ ଲେଟ୍ ରେ ଖାଇବେ, ଆଉ ସେଥିପାଇଁ ସାତ ଆଠ ଜଣ ଆମେ ଆଗୁଆ ବସିଗଲୁ। ଯାହାକୁ ଚିକେନ ତରକାରୀକୁ ଭାତ ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା।